ନିଜକୁ କେବେ କାହା କଥାରେ ବଦଳିବାକୁ ଚେଷ୍ଟା କର ନାହିଁ। ଏ ଜୀବନ ଗୋଟିଏ ଅମୂଲ୍ୟ ରତ୍ନ। ଯେତେବେଳେ ତୋର ବିପଦ ଆସିବ ସେତେବେଳେ ତୋର ହାତ ସମସ୍ତେ ଛାଡ଼ିଦେବେ। ପ୍ରକୃତ ଜୀବନ ସେତେବେଳେ ଅନୁଭବ କରିବୁ ଯେତେବେଳେ ତୋ ପାଖରେ ସବୁ ଥାଇ କିଛି ନଥିବ, ନା ଟଙ୍କା, ନା ଭାଇ, ନା ବନ୍ଧୁ। ଯଦି ଥିବ ଏକମାତ୍ର ତୋର ସେଇ ଭାବନା। ସେଇଦିନ ବୁଝିବୁ ବିନା ମୂଲ୍ୟରେ ବଞ୍ଚିବା କେତେ କଷ୍ଟ। ତୁ ଯେତେ ଭାବୁଛୁ ଭାବୁଥା, ଯେତେ କହୁଛୁ କହୁଥା, ଦିନ ଆସିବ କହିବା ଆଉ ଭାବିବାକୁ ସମୟ ନଥିବ। ଯଦି ଥିବ ଏକମାତ୍ର ତୋର ସେଇ ଭାବନା, ଆଉ ସେଇ ଭାବନାରେ ଅଛି କିଛି କଷ୍ଟ, କିଛି ଭବିଷ୍ୟତ, କିଛି ସରଳ ଉପାୟ। ଜୀବନରେ ଭଲରେ ରହିବାକୁ ହେଲେ ତତେ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଖାଲି ବସିକି ଚିନ୍ତା କଲେ କିଛି ଲାଭ ନାହିଁ। ଜୀବନ ରାସ୍ତାରେ ଦୌଡ଼ିବାକୁ ଚେଷ୍ଟା କର। ଥରେ ଝୁଣ୍ଟି ପଡ଼ିବୁ, 2 ଥର ଝୁଣ୍ଟିବୁ, 3 ଥର ଝୁଣ୍ଟିବୁ, 4 ଥର ବେଳକୁ ଦୌଡ଼ିବା ଅଟୋମେଟିକାଲି ଶିଖିଯିବୁ। ଥରେ ଚେଷ୍ଟା ତ କର, ସଫଳତା ନିଶ୍ଚିତ ପାଇବୁ। ସ୍ୱପ୍ନ ଦେଖି ଖୁସି ହେବା ଅପେକ୍ଷା ଚେଷ୍ଟା କରି ବିଫଳ ହେବା ଭଲ। କାରଣ ଜୀବନର ଅର୍ଥ, ଜୀବନର କଷ୍ଟ କ'ଣ ବିଫଳ ହେଲା ପରେ ହିଁ ବୁଝିବୁ। ଆପଣମାନେ ମନେ ରଖିଥିବେ, କେବେ କୌଣସି କାର୍ଯ୍ୟ ଅଧା କରି ସମ୍ପୂର୍ଣ୍ଣ ଫଳର ଆଶା କରିବନି, କି ଅଧା ପ୍ରଶ୍ନ ଶୁଣି ଉତ୍ତର ଦେବାକୁ ଚେଷ୍ଟା କରିବନି। ବେଳେବେଳେ ଆଖି ଦେଖିଥିବା ଜିନିଷ ମିଥ୍ୟା ହୋଇଥାଏ। ସେଥିପାଇଁ ଯାହା କରିବ ବୁଝି ବିଚାରି କରିବ। ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େଇ ଗଲେ। କାରଣ ବିନା କଷ୍ଟରେ କିଛି ମିଳେ ନାହିଁ। ଠାକୁର ପକ୍ଷୀମାନଙ୍କୁ ଖାଇବାକୁ ଯୋଗାଇଥାନ୍ତି ନିଶ୍ଚିତ, କିନ୍ତୁ ତାର ବସାର ନୁହେଁ, ତାକୁ ବି ଖୋଜି ବାଡ଼ି ଆଣିବାକୁ ପଡ଼ିଥାଏ। ତେଣୁକରି ପରିଣାମର ଫଳ କେତେବେଳେ ତୁ ଭାବିଲେ ହେବ ନାହିଁ, ସେ ସବୁବେଳେ ତୋ ପରିଶ୍ରମରେ ହିଁ ତୋତେ ମିଳିଥାଏ। ଜୀବନର ଅସଫଳତା ଅନେକ ଥର ଆସେ, ତାର ଅର୍ଥ ଏହା ନୁହେଁ ଆମେ ବଞ୍ଚିବା ଛାଡ଼ିଦେବା। ସେଥିପାଇଁ ଦୁର୍ବଳ ହୋଇ ଚିନ୍ତା କରିବା ଅପେକ୍ଷା ସାହସର ସହିତ ନେଇଥିବା ଡିସିସନ୍ ତୋତେ ସଫଳତାର ରାସ୍ତାକୁ ନେଇଯିବ। ସବୁବେଳେ ଜିଦ୍ଦି ଆଉ ରାଗକୁ ଧରି ବସିଲେ ସମ୍ପର୍କ ଆଉ ସଂଘର୍ଷ ଏଇ ଦୁଇଟା ଦୁର୍ବଳ ହୋଇଯାଏ। ଯଦି ସଫଳ ହେବାକୁ ଚାହୁଁଛୁ, ରାଗ ତ୍ୟାଗ କରି ସଂଘର୍ଷ କରିଚାଲ। ସଫଳତାର ଅର୍ଥ କୌଣସି ଏକ ଗୋଲ ନୁହେଁ, ବରଂ ପୁରା ଲାଇଫ୍ ସଂଘର୍ଷ କରିବା। କେତେବେଳେ ନିଜ ପାଇଁ ତ ସମଟାଇମ୍ କାହା ପାଇଁ। ଭାଇମାନେ, ଭିଡ଼ିଓରେ ଯଦି କୌଣସି ମିଷ୍ଟେକ୍ ଥିବ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।